ମୁଁ ତ କଂଗ୍ରେସ ଅଛି, କଂଗ୍ରେସରେ ମରିବି, କଂଗ୍ରେସ କାମ କରୁଛି। କମିଂ ଭାରତ ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ ମୁଁ ମୂଳରୁ କହି ଆସୁଛି, ସସ୍ପେଣ୍ଡ ଦିନରୁ କହୁଛି, ମୋତେ ସସ୍ପେଣ୍ଡ କରିଛନ୍ତି ସେମାନେ। ମୁଁ କଂଗ୍ରେସରୁ ଯାଇନି, ସିଏ ଯଦି ମୋତେ କଂଗ୍ରେସରେ ନେବେ ୱେଲକମ୍। ଯଦି ମୁଁ କଂଗ୍ରେସ ପାଇଁ କିଛି କାମ କରିବି ନେବେ ଅଭିନନ୍ଦନ। ସବୁ ହଳଦିଆ କରିଦେବେ ବୋଲି ମୁଁ ଶୁଣୁଛି। ସେ ନେଳି କରିଦେଇ ଗଲେ ବିଜେଡ଼ି ନବୀନ ବାବୁ, ଇଏ ଖାଲି ହଳଦିଆ କରିଦେଇ ଯିବେ। ଆରେ ତେମେ କେତେ ଯେଉଁ ଲକ୍ଷ୍ମୀ ବସ୍ କଲର ବଦଳି ଦେଲେ ହେଇଗଲା। ନବୀନ ପଟ୍ଟନାୟକ ଚଲେଇଥିଲା, ତେମେ ଖାଲି କଲର ବଦଳି ଦେବ। କାହା ପଇସା? ସବୁଠି ଖାଲି କଲର ବଦଳିଆ ହେଉଛି। ଇଏ କଲର ରହିବନି, ମନକୁ ଉଡ଼ିଯିବ। ସମୟକୁ ଅପେକ୍ଷା କର। ପରିବା ମନ୍ତ୍ରୀ ଗଲ ଉପରେ ଉପରେ ଖାଇ ଦେଇକି ଆଇଲ, ତମେ କ'ଣ ଦେଇଥିଲ? ଯିଏ ଦେଇଥିଲେ ତାକୁ ବନ୍ଦ କରିଦେବ ବୋଲି ବଇଥିଲ। ଆମେ ଯେମିତି ଆନ୍ଦୋଳନ କଲୁ, ଏ ଗରିବ ଲୋକ ହଜାର ହଜାର ଲକ୍ଷ ଲୋକ କୋଟି କୋଟି ଲୋକ ବଞ୍ଚି ଯାଉଛି ଆହାର ଖାଇକି। ଚାହା କପଟାର ଦାମ 10 ଟଙ୍କା, ମିଲ୍ଟା ଦାମ 5 ଟଙ୍କା। ତମେ କହିବ ବନ୍ଦ କରିଦେବି, ଯେମିତି ଆମେ ହୋ କଲୁ ନା ନେ ଚାଲିବ। କହୁଛି ଦୁଇଟା ଆଇଟମ୍, ଗୋଟେ ମାଛ ପିସ୍ ଦେଇଦିଅ, ଭିଟାମିନ୍ ପାଆନ୍ତୁ ଆମ ପିଲାମାନେ, ଲୋକମାନେ, ମା ଭଉଣୀମାନେ, ଜନସାଧାରଣ। ବଢ଼େଇ ଦିଅ ଟିକେ, ମାଛ ଗୋଟେ ପିସ୍ ଦିଅ, ମାଛ ବଦଳି ଅଣ୍ଡା ନହେଲେ ଗୋଟେ ଦିଅ, ତାହେଲେ ଆହୁରି ବଢ଼ିଆ ହେବ। ହଁ ସେମାନେ ବସିଛନ୍ତି କଂଗ୍ରେସ ଶାନ୍ତି ଆଣିବା ପାଇଁ। କଂଗ୍ରେସ ଭବନ ଭିତରେ ଝାମେଲା କିଛି ନ ହଉ, ଗଣ୍ଡଗୋଳ କିଛି ନ ହଉ। ନାଇଁ ମୁଁ ମନା କରିଦେଇଛି, ସେସବୁ ନାହିଁ। ମୁଁ ସସ୍ପେଣ୍ଡ ହେଇଛି, ମୋତେ ସେ କରିଛନ୍ତି, ମୁଁ କିଛି କରିନି। ଯଦି ମୋତେ ନେବେ କଂଗ୍ରେସକୁ, କଂଗ୍ରେସ କାମ କରିବି। ନହେଲେ ମଧ୍ୟ ଏଇନା କଂଗ୍ରେସ କାମ କରୁଛି, ଆଜି ବି କରୁଛି। ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବେ ବୋଲି ଆଜି ବି କହୁଛି। ମୁଁ କହିପାରିବିନି ତାଙ୍କ ଦଳ ବିଷୟରେ, ସେ କହିବେ। ମୁଁ ତ ସସ୍ପେଣ୍ଡ ହେଇ ବାହାରେ ଅଛି। ଆଜି ସବୁ ମାନେ ବସିଛନ୍ତି ଶାନ୍ତି ଆଣିବା ପାଇଁ। କଂଗ୍ରେସ ଭବନରେ ଶାନ୍ତି ଆସୁ, ସମସ୍ତେ ଏକ ହେବା। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ମାଇନର କୋର୍ଟ ସବୁ ଏକ ହେବା। ସେବା ଦଳ, ମହିଳା କଂଗ୍ରେସ, ସବୁ ନେତା, ଯେତେ ନେତା ଆମର ଅଛନ୍ତି ଜାନି, ନିରଞ୍ଜନ ପଟ୍ଟନାୟକ, ଶରତ ରାଉତ, ଶରତ ପଟ୍ଟନାୟକ, ଆମର ରାମ ଖୁଣ୍ଟିଆ, ଯେତେ ପ୍ରସାଦ ହରିଚନ୍ଦନ, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ସେବା ଦଳ ସବୁ ମିଶିକିରି କଂଗ୍ରେସଟା କେମିତି ଆଣିବା ମାତିଛନ୍ତି। ସେଇଥିପାଇଁ ସେମାନେ ହାତ ଯୋଡ଼ି ଆଜି ନିବେଦନ କରିବା ପାଇଁ ଏ ବର୍ଷାରେ, ବର୍ଷାକୁ ଖାତିର ନ କରି ଆସି ବସିଛନ୍ତି ନୀରବ ଏକଦମ। ବଢ଼ିଆ ହେଇଛି ନା, ସମସ୍ତେ ସଜାଗ ହେବେ, ମନ୍ତ୍ରୀ ବି ସଜାଗ ହେବେ, ଏ ବି ସଜାଗ ହେବେ, ଆମେ ବି ସଜାଗ ହେବୁ। ପଇସା ଗୁଡ଼ାକ ବିନିଯୋଗ ହେଉଛି ବାହାରେ, ଯେଉଁ ଠିକ୍ ଭାବରେ ବିନିଯୋଗ ହେଉ, ଠିକ୍ ଭାବରେ ଯୋଜନା ସବୁ ଚାଲୁ, ଲୋକେ ଉପକୃତ ହୁଅନ୍ତୁ। ଆଉ ଯୋଜନା ବନ୍ଦ କରିଦେବ ତମେ, ସାଂଘାତିକ ପରିସ୍ଥିତି ସୃଷ୍ଟି କରିଦେବୁ ଆମେ। ଆଧାର ଯୋଜନା, ଲକ୍ଷ୍ମୀ ବସ୍ ଯୋଜନା କଲର ବଦଳି ଦିଅ, ସେ ନେଳି କରି ଦେବେ, ହଳଦିଆ କରୁଛ, ଆମର ଆପତ୍ତି ନାହିଁ।